ତାପମାତ୍ରା ବୃଦ୍ଧି ପାଇବା ସହ କମିବ ଶୀତ ଲହରୀ ଆଜି ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବା ସହିତ ତାପମାତ୍ରାରେ ବୃଦ୍ଧି ଘଟିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି ବିଶେଷକରି ପଣ୍ଟିମ ଓଡ଼ିଶାର କେତେକ ଜିଲ୍ଲା ସହିତ କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସ୍ୱଚ୍ଚରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ହେବ ଏହିସବୁ ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଷିଂ ଜାରି କରାଯାଇଛି

तेबर्केर अधिक सूचना देव आमसहित जोडिन्छ आम प्रतिनिधि चिन्मयी साहू चिन्मय बर्तमान तपामत्रा वृद्धि शीतर लहरी कमि लाग धी अपना कन् अपडेट खबर নিহতিভাবে মন্দা কিং যদি কেবা রাত্রি সময়ের তাপমাত্রা যদি কড়ুছে এবং দিনবেলা যদি কে তাপমাত্রা বড়ুছে এবং গোটে কথা কেবাকে চাইবি কুহড়ি কথা যদি কে কুহড়ি দেখুছে তা সহ বর্ষা দুই দিন ধরে লগাতার ভাবে দেখা মিলুছে পশ্চিম ওড়শা অঞ্চলের যদি কে লগাতার ভাবে বর্ষা দেখাছে এবং যা পাড়পর সূচনা রয়েছে আগামী দুই দিন ধরে বিভিন্ন অঞ্চলের বর্ষা হবার যা সম্ভাবনা রয়েছে কেন্দুঝর নবরঙ্গপুর বালেশ্বর ভদ্রক এসব অঞ্চলগুলোকে ইলো ওয়ার্নিং দিয়ে যাই এইসব অঞ্চলগুলোতে ବର୍ଷା ଲାଗି ରହିବ ଏବଂ ରାତ୍ରି ବେଳା ଯଦି କହିବା ତାପମାତ୍ରା କମୁଛି ଏବଂ ବର୍ଷା ପ୍ରଭାବରେ ଯଦି କହିବା ଏବଂ କୁହୁଡ଼ିର ପ୍ରଭାବରେ ଯଦି କହିବା ଦିନ ବେଳା ତାପମାତ୍ରା ବଢିବା ସହ ରାତ୍ରି ବେଳା ତାପମାତ୍ରା କମ୍ ରହୁଛି ମନ୍ଦାକି ତେବେ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଚିନ୍ମଈ ଯଦି କହିବା ଭଦ୍ରକ ବାଲେଶ୍ୱର ନବରଙ୍ଗପୁର କେନ୍ଦୁ କେନ୍ଦୁଝର ଏହିସବୁ ଜିଲ୍ଲା ଗୁଡ଼ିକୁ ପାଣିପାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଏହିସବୁ ଅଞ୍ଚଳ ଗୁଡ଼ିକରେ ଯଦି କହିବା ଦିନବେଳା ତାପମାତ୍ରା ବଢ଼ୁଛି ଏବଂ ରାତ୍ରି ସମୟରେ ଯଦି କହିବା ବର୍ଷା ହେବା ସହିତ ମଧ୍ୟ ଅଳ୍ପ ସ୍ୱଳ୍ପ ମାତ୍ରାରେ ପବନ ଏବଂ ତା' ସହିତ ଘଡ଼ଘଡ଼ିର ମଧ୍ୟ ଯାହା ହେବାର ସୂଚନା ରହିଛି